ପରିଷଦ ଗଠନ ପ୍ରସଙ୍ଗକୁ ନେଇ କେନ୍ଦ୍ରର ଉତ୍ତରକୁ ଦୁର୍ଭାଗ୍ୟଜନକ ବୋଲି କହିଲେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ବିଧାନ ପରିଷଦ ଗଠନ ପାଇଁ ଓଡ଼ିଶା ସରକାରଙ୍କ ଠାରୁ କୌଣସି ପ୍ରସ୍ତାବ ଆସିନାହିଁ ବୋଲି କେନ୍ଦ୍ର ପ୍ରକାଶ କରିଛି। ରାଜ୍ୟସଭାରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନ ଉତ୍ତରରେ ଗୁରୁବାର କେନ୍ଦ୍ର ଆଇନ ମନ୍ତ୍ରୀ କିରେନ୍ ରିଜୁ କିଛି ଏଭଳି କହିଥିଲେ। କିରେନ୍ ରିଜୁଙ୍କ ଏପରି ମନ୍ତବ୍ୟ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଚକିତ କରିଛି। ଏନେଇ ବାଚସ୍ପତି କହିଛନ୍ତି 2015 ମସିହାରୁ ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ ଚେଷ୍ଟା ଆରମ୍ଭ ହୋଇଛି। ଏଥିପାଇଁ ବିଧାୟକ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଥିଲା। ପର୍ଯ୍ୟାୟକ୍ରମେ କମିଟି ଗଠନ ଓ ବୈଠକ ପରେ 2018 ସେପ୍ଟେମ୍ବର 18 ତାରିଖରେ କେନ୍ଦ୍ରକୁ ଚିଠି ମଧ୍ୟ ପଠାଯାଇଥିଲା। ଲୋକସଭା, ରାଜ୍ୟସଭା, ସଂସଦୀୟ ବ୍ୟାପାର ଏବଂ ଆଇନ ସଚିବଙ୍କୁ ମଧ୍ୟ ଚିଠି ପଠାଯାଇଛି। ଏହାପରେ ବି କେନ୍ଦ୍ର ଆଇନ ମନ୍ତ୍ରୀ ଚିଠି ନ ପାଇବା ଘଟଣା ବାଚସ୍ପତିଙ୍କୁ ତାଜୁବ କରିଛି। 2015 ମସିହାରେ ରାଜ୍ୟ ସରକାର ପାର୍ଲାମେଣ୍ଟ ଏଫେୟାର୍ସ ପକ୍ଷରୁ ବିଧାନ ପରିଷଦ କରିବା ଉଦ୍ଦେଶ୍ୟରେ ଏକ କମିଟି ତିଆରି କରିଥିଲେ। ସେ କମିଟିର ନେତୃତ୍ୱ ନେଇଥିଲେ ଡକ୍ଟର ନୃସିଂହଚନ୍ଦ୍ର ସାହୁ। ଏସବୁ କାଗଜପତ୍ର ଦିଲ୍ଲୀର ଉଭୟ ଲୋକସଭା, ରାଜ୍ୟସଭା, ମନ୍ତ୍ରୀ, ଦପ୍ତର ସମସ୍ତଙ୍କ ପାଖରେ ଥିବା ସତ୍ତ୍ୱେ ଆଶ୍ଚର୍ଯ୍ୟ ଲାଗୁଛି ଓ ଦୁଃଖ ଲାଗୁଛି ଯେ କେନ୍ଦ୍ର ଲ ଆଣ୍ଡ ଜଷ୍ଟିସ୍ ଡିପାର୍ଟମେଣ୍ଟ ରାଜ୍ୟ ସରକାରଙ୍କର ଏତେ ଇମ୍ପୋର୍ଟାଣ୍ଟ ରେଜୋଲ୍ୟୁସନ୍କୁ ଓଭରଲୁକ୍ କରି କିପରି ଏପରି ଉତ୍ତର ରାଜ୍ୟସଭା ଦେଇଛନ୍ତି। ସେପଟେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ବୟାନକୁ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିଜ ମନ୍ତବ୍ୟ ରଖିଥିଲା ବେଳେ ବିଜେପି କିନ୍ତୁ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବାକୁ ପଛେଇ ନାହିଁ। ସରକାର ଲେଖନ୍ତି ଆଉ ଚିଠିଟା ତାଙ୍କ ପକେଟ୍ରେ ଥାଏ, ଆପଣଙ୍କୁ ଦେଖେଇବା ପାଇଁ ଲେଖନ୍ତି, ପହଞ୍ଚେନି ଚିଠି ଦିଲ୍ଲୀରେ। ଇଏ ତ ହେଉଛି ବାସ୍ତବ ସତ୍ୟ, ମୁଁ ଯେଉଁ କଥା ଆପଣଙ୍କୁ କହିଲି ତ ବାସ୍ତବ ସତ୍ୟ। ଇଏ ହେଉଛି ଲେଖା ଚିଠି, ଚିଠି ଲେଖିବେ ପକେଟ୍ରେ ରଖିଦେଲେ, ମିଡ଼ିଆକୁ ଦେଇଦେଲେ ଆମେ ଚିଠି ଲେଖିଲୁ, ଚିଠି ଦିଲ୍ଲୀରେ ପହଞ୍ଚିଲା ପଛ ତା କଥା ଚିନ୍ତା କରନ୍ତିନି। ବର୍ତ୍ତମାନ ଯେତେବେଳେ ଗିରିରାଜ ସିଂ ଦେଖେଇଲେ କେଉଁ କେଉଁ ଦିନ ଖୋଲା ହେଇଥିଲା, ତାରିଖ ତିଥି ଦେଖେଇଲେ, ତାପରେ ମନ ଘର ଧରିଲା ତ, ଏଥିରେ ମଧ୍ୟ ସେଇ କଥା ଥିବ, ଆପଣ ଅପେକ୍ଷା କରନ୍ତୁ। ଇଏ କଥା ଆମ ଭାଷଣବାଜି ଭିତରେ ନ ରହୁ, ଯଦି ଇଏ ଚିଠି ପଠେଇଛନ୍ତି କେନ୍ଦ୍ର ସରକାର ତାର ଉତ୍ତର ଦେବେ, ତା ପାଇଁ ଅପେକ୍ଷା କରନ୍ତୁ। ଯେଉଁ କଥାରେ ଉତ୍ତର ଦେବା କଥା ଦିଅନ୍ତୁ, ବିଧାନ ପରିଷଦ କାଲି ସକାଳେ ନହେଲେ କିଛି ସୁବିଧା ଅସୁବିଧା ହେଇଯାଉନି। କେନ୍ଦ୍ରମନ୍ତ୍ରୀଙ୍କ ରିଜୁଙ୍କ ମନ୍ତବ୍ୟକୁ ନେଇ ଓଡ଼ିଶା ରାଜନୀତି ମହଲରେ କମ୍ପନ ସୃଷ୍ଟି ହୋଇଛି। ହେଲେ ଓଡ଼ିଶା ବିଧାନସଭାରେ ଏ ସଂକ୍ରାନ୍ତରେ ପ୍ରସ୍ତାବ ପାରିତ ହେବା ପରେ ରାଜ୍ୟ ସରକାର ଏହାକୁ କେନ୍ଦ୍ରକୁ ପଠାଇଥିବା ଦାବି କରିଛନ୍ତି। ସଂସଦର ବିଭିନ୍ନ ଅଧିବେଶନରେ ବିଜେଡି ଏନେଇ ମଧ୍ୟ ଅନେକ ଥର ଦାବି ଉଠାଇଛି। ଏହାପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ସରକାରଙ୍କ ତରଫରୁ କୌଣସି ରିପୋର୍ଟ ଆସିନାହିଁ ବୋଲି କହିଛନ୍ତି। ଭୁବନେଶ୍ୱରରୁ ମନୋଜ ମଲିଆଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।